भांगी गला किस कर टीवी भांगी गला देख मुटे दाना मुटे दाना भारी जिद्दी है मुटे दाना बाबा उल्ही पड़ी कूरा राग दे राग दे मारद दादाजी कह पार्टी बंद कर चुप हाँ तू जा बस बेसी राग किस कुरी आवाज बाबा हेलो बाबा माने बिली गोटा हमने भारी जिदी है तार नब मान नब हाँ फिर दिखा ना के कष्ट करके तुम बेलपणा कर खरार देख टीण देखिए नुआ गोटे कबजा देखिए देख पुणी गेट तैयारी हो गेट कका लाइन कम काठ कम छपर कम आगे कम को शिखिन का कहल हाँ तरकार रांधि पारे खुशन धर तो बस कटाला सका जो आज आंब बिछा है देखिए दीजा सब बस आंब काटे भाज तक पनिकर छड़ तु से काटुचु ना कि काटे किए तारे माए काटे कि तुम किस करता है घर भर आम जी खाली खाई पी शु आई आई घर भर खाली आंब सफा दरकार मार आंब गुरा हम आंब दे पूरा देखा आम भाज दिन दिन काले पड़ गले समुद्र पानी कोला बहुत बढ़िया प्रोडक्ट अच्छी
ଯାହାର ନାଁ ହେଉଛି ଗୁଡ୍ ଆଇଫ୍ର ଉପ୍ଟନ୍ ପାଉଡର ଆଉ ଯାହାକୁ ୟୁଜ୍ କଲେ ତମ ମୁହଁ ପୁରା ସଫା ହେଇଯିବ ଆଉ ୟାକୁ ୟୁଜ୍ କରିବା ବହୁତ ସହଜ ବାସ୍ ସେଥିରେ ପାଣି କିମ୍ବା ଦହି କିମ୍ବା ରୋଜ୍ ୱାଟର୍ ମିଶେଇକି ୟାକୁ ଭଲ ଭାବରେ ମିକ୍ସ କରିନେବ ତାପରେ ତମ ମୁହଁରେ ଲଗେଇବ ଆଉ ଲଗେଇବାର 15 ମିନିଟ୍ ପରେ ତମ ମୁହଁକୁ ୱାଶ୍ କରିଦେବ ଆଉ ଦେଖିବ ତମ ମୁହଁ ପୁରା ପୁରା ସଫା ହେଇଯିବ ଆଉ କେବଳ ୟାକୁ 7 ଦିନ ୟୁଜ୍ କର ତାପରେ ଦେଖିବ ଏହାର ରେଜଲ୍ଟ ବହୁତ ବଢ଼ିଆ ଆସିବ ତାହେଲେ ଏଇଟା ମୋତେ ଦିଅ ମୁଁ ବି ୟୁଜ୍ କରୁଛି ନା ଦିଦି ଏଇଟା ତ ମୁଁ ୟୁଜ୍ କରୁଛି ଯଦି ତମକୁ କିଣିବାର ଅଛି ମୁଁ ଏଇ ପ୍ରଡକ୍ଟକୁ ଟ୍ୟାଗ୍ କରିଦେଇଛି ଯାଅ ସେଇଠୁ କିଣ ଆଉ ହଁ ଏବେ ଗୁଡ୍ ୱାଇଫ୍ସର ପ୍ରଡକ୍ଟ ଉପରେ 35% ଅଫ୍ ଚାଲିଛି ଆଉ 450 ଟଙ୍କାର ତମେ ସପିଂ କଲେ ତମକୁ ମିଳିବ ଫ୍ରି ଗିଫ୍ଟ ତ ଡେରି କ'ଣ ପାଇଁ କରୁଛ ଜଲ୍ଦି ଜଲ୍ଦି ଯାଅ କିଣ ହେଲା ଆଉ ଏଥର ଏଥର ଭାଉଜ ଆମର ଗୁରା ହେଇଛି ନା କିସ ଏଇ ସେଦିନ ମାରିବା କଥା ନା ଆଉ ତମେ ମାରୁନ ମାରୁନ ବୋଲି ସେ କଳା ପଡ଼ିବ ହଁ ଆଉ ତ ଆପଣ ମାନେ ଯାଆନ୍ତୁ କିଣନ୍ତୁ ଆଉ ୟୁଜ୍ କରନ୍ତୁ ଆଉ କ'ଣ ଜାଣିଛନ୍ତି ଏବେ ଖରା ଯେମିତି ହେଉଛି ମୁହଁ ପୁରା ତ କାଳିଆ ପଡ଼ିଯାଉଛି ଆଉ ଛଡ଼େଇ ପାରୁନ ଆଉ ଛଡ଼େଇବ ନା ଆଉ ନୂଆ ନୂଆ ଲୋକ ତ ରଖିଦିଅ ବାପ ସିଏ ପୁରା ଟାଙ୍କୁରା ହେଇଦିଅ ତମେ ଖାଅନି ଆଉ ରୋଗ କାଢ଼ନି ଆଉ ହେଲା ଏ ଯା ସକାଳ ସକାଳ କିସ ବାଟୁଛୁ ଲୋ ଏ ଯା ଲୁ ଏ ଯା କିଛି ବାଟୁଛି ଏଇ କାଳିଆ କାଳିଆ ଦେଖାଯାଉଛି କାଲ ତ ସବୁ ଜିନିଷ କାଳିଆ ନା ହେ କିସ ହେଲା ଦେଖିଲ ଶୁଙ୍ଗି ମାରିଦେଇଛ ନା ତୋ ଲକ୍ଷ୍ମୀ ନେଇଗନି ଜାଣୁ ନା ଆଜି ହଳଦୀ ମାରିବୁ ହେ ଆକୁ ମାଇନେ ଆହୁରି କାଳିଆ ଦେଖାହବୁ ଇଏ ତ କଳା କଳା ଦେଖାହଉଛି ହଁ ଠାକୁର ମତେ ଦେ ଅଧା ଦେ ଦେଲ ସବୁ ପାଟରୁ ସବୁ ହଳଦୀ ଖୋଲି ନେଇଗଲା ଦେଇକିରି ଆସିକି ବାଟୁଛି ଆସିକି ନଗେଇଛି ହଳଦୀ ନେଇଗନି କେତେବେଳେ ନେଇଗଲ ହଳଦୀ ଖୋଳିକି ମିଛ କଥାଟା କହୁଛି ଭଗବାନ ସହି ଆଣିଲ ଭଗବାନ ଦେଖୁ ସୁନା କଳସ ପାଇଲୁଣି ମୁଁ ପାଇନି ଦେଖିଲା ହଁ ଯେତେ ଯାହା କହିନେ କି ସାରା ବାଟି ତଳୁ ମୋର ଭାଇଲା ନା ଭାଇଲାନି ହଁ ପୁତିଛି ପୁତିନୁ ଆଉ ତୁ ହଠାତ୍ ପରେ ପାଇଗଲୁ ନା ଯାଇକି ଖୋଳି ପକେଇଲୁ 4 ଦିନ ଆଗରୁ ତୋ କହୁଛି ମତେ ସ୍ୱପ୍ନ ହଉଛି ବୋଲିକି ତୁ ତୋର ପାଇଲୁ ଆଉ ମତେ ଦେଲୁ ନା କଲୁ ନା କିଛି ତ ଦେବି କା ତୁ ଦେଖି ମିଛ ତ କହୁଛୁ ମୁଁ ଚୋରି କରିନେ ହେଲୁ ବାପେ ବାଟେ ବାଟେ ତ ଗୋଡ଼ ହାତରେ ମାରିଦେବେ କେଉଁଠି ଠାକୁର ଦେହରେ ପୁଣି ମାରିବି ଏତେ ନୁଙ୍ଗୁରା ଏପଟରେ କହୁଛି ଠାକୁର ତ ଲାଗିବ ହଳଦୀ ପୁଣି ତା ଭିତରେ କ'ଣ କରୁଛି ଏପଟେ ନିଜ ଦେହରେ ନେସିବୁ କହୁଛି ଆଉ ଏପଟ ଦେଖିବାର ଯେ ଲକ୍ଷ୍ମୀ ସାହା ବସିଯାଇଛି ଫଳ ଡୋଲା ସଜିବାର ଆଜି କେଉଁଠି ଯିବୁ ଜଗନ୍ନାଥ ଯିବୁ ହଁ ତ ଚାଲନ୍ତୁ ଲକ୍ଷ୍ମୀ ତାର ଏଠି ବାହାରିସାରୁ ଏବେ ଟିକେ ଯିବା କାକି ଘର ଆଡ଼େ ବୁଲି ଆସିବା ଆଉ ଏପଟେ ଦେଖିବାର ଯେ କାକି ଆମର ସେ ସକାଳୁ ସକାଳୁ ଏକେଲା ଏକେଲା ଲାଗିଯାଇଛନ୍ତି ଗୁହାଳ କାଢ଼ିବାରେ ଆଉ ଯେହେତୁ କକା ଆମର ପଳେଇଛନ୍ତି ଆଉ କାକି ତାର ଏକେଲା ଏକେଲା ଆଜି କତୁରୁ ଗୁହାଳ କାଢ଼ିଲେ ଆଉ ଆଜି ଦୁଇ ଦିନିଆ ମାଲ ନା କିସ ଫ୍ରେଶ୍ ମାଲ ଜଣା ପଡ଼ୁନି ଇଏ ଓହୋ ଗାଈ ଆସୁନାହାନ୍ତି ବୋଧେ ଆଉ ଓହୋ ନହେଲେ କାକେରେ ସେ ଗୁହାଳ ପୁରା ଗୋଟା ପୁରା କାଦ ହେଇକି ଅବସ୍ଥା ରହିଥାନ୍ତ ଖାଲି କ୍ଷୀର ଦୁଇ କାକି ଆସିଲା ପରେ ଆକ୍ଚୁଆଲି ଯେଉଁ ସମୁଦ୍ର ଅଛି ସିଏ ରହି ହଉଛନ୍ତି ସମୁଦ୍ରରେ ଆଉ ଯେତେବେଳେ ପାଣି ଆଉଛି ସମୁଦ୍ର ପଳେଇ ଆଉଛନ୍ତି ଘର ଅଛି ନା ଆମ ଗାଈ ବି ଆସିନାହିଁ ସିଏ ଯାଇଛନ୍ତି ଶୁଣି ଆଉ ବୁଲାବୁଲି କରତେ ଆଉ ହଁ ଆଉ ମନ ଦୁଃଖ ନା କକା ପଳେଇଲେ କାକିଆ ଅନଉନାହାନ୍ତି କହିଲେ ପୁଣି କାନ୍ଦି ବାନ୍ଦି ପକେଇ କିଛି କହୁନାହାନ୍ତି ଆଜି ଆକ୍ଚୁଆଲି କକା ଥିଲେ ସବୁ କାମରେ ଟିକେ କାକି ହେଲ୍ପ କରିଦେଲେ
ଆଉ ସେ କକା ପଳେଇଲେ ଆଉ ସେ କାକି ଏକେଲା ଏକେଲା ଆଠେ ମାଠେ କାମ କରୁଛନ୍ତି ଶନି ଦଶ ପଡ଼ିଯିବ ଭାରି କଷ୍ଟରେ କାହିଁକି କାମ କରୁଛନ୍ତି ଆଉ ମାଆକୁ ଦେଖ ମା ତାର ବାନର ସେନାଙ୍କୁ ଧରିକି ଓଛୁଣି ଆଇଛି ଲଗେଇବା ପାଇଁ କି ସାରୁ ଗଛ ବାନର ସେନା ଦେଖିଛ ଦିଟା ବାନର ତାର ଇଏ ହଉଛନ୍ତି ଆମ ରାମ ସିଏ ହଉଛନ୍ତି ତାଙ୍କ ସେନା ହଁ ସେଗୁଡ଼ି ଯା ଏ ସେଗୁଡ଼ି ଯା ଉଠୁ କ'ଣ ସେନା ସେ ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ ହଁ ସେଠି ଲଗାଅ ହଁ ଦେଖେଦେଲା ଏତେ ଲଗାଅ ଲୋକମାନେ ବୋଇତାଳ ଗଛ କଲରା ଗଛ ବାଇଗଣ ଗଛ ଲଗାନ୍ତି ମୋ ମା ସାରୁ ଗଛ ଲଗାଉଛି ସେଠି ନାହିଁ ସେଠି ଲଗାଅ କାଟି ବାଟି ଦେବ ସିଏ ସେଠି ଗୋଟେ ଲଗାଅ ବଡ଼ ବଡ଼ ଲଗାଅ ଭଲ ଇଏ ସେଠି ଗୁଦାଳ ମାରିଲା ବେଳେ ତମେ କା ଡୋରି ପଳେଇ ଆସୁଛ ତମେ ଖୁଣ୍ଡ ଗାତ ଆଉ ଦେଖ ମୋ ମା ପଟରେ ଖୋଳୁଛି ସିଏ ତାଙ୍କ ଲଗାଉଛନ୍ତି ବାକି କାମ ସକାଳ ସକାଳ ବଢ଼ିଆ କାମ ଗୋଟେ ଗୋଟେ ପାଉଛ ତମେ ଆଉ ଏ ତମ ଶାଶୁର ପାଇଥାନ୍ତ ନା ଶାଶୁର ନ କାମ କରିବ ତମେ ସବୁ କାମ କରିବ ହଁ ଗାଳ ଦେଉଛ ନା ରେ ଖଟ ଜେଲି ତମକୁ ଭାଉଜ ଖୋଳିପାରୁଛ ନା ଗାତ କାହିଁ ଲଗେଇନ ନା ଗୋଟେ ଏତେ ପର୍ଯ୍ୟନ୍ତ ଲଗେଇଛ ନା ଓହୋ ଆକ୍ଚୁଆଲି ମା ମନ୍ଦା କରି ଯାଉଛି ଏମାନେ ଲଗାଉଛନ୍ତି ଆଉ ମାନେ ମୁଁ ଶୁଣିଥିନି ବାନର ସେନା ମାନେ କରିଥିଲେ ସେତୁ ଏଠି ମୋ ମା ଆଗରେ ସେତୁ କରୁଛି ବାନର ସେନା ପଛରେ ଚାଲିଛନ୍ତି କେତେ ହେଲା ନା ପୋତା ହେଇଛି ନା ଶେଷରେ ମା ବି ତାହେଲେ ଲଗେଇଲା ଯେହେତୁ ସିଏ ଯେମିତି ଲଗାଉଛନ୍ତି ରାତି ପାଇଯିବ ମା ଦେହ ସଙ୍ଗେ ସଙ୍ଗେ ଲଗେଇଦେବ ଦେଖ ବୁଝିଛୁ ତାଙ୍କ ତ ମାଟି ଖୋଳି ପାରୁନାହାନ୍ତି କିସ କରିବ ତମେ ମାଟି ଉଠୁନି ହାତରେ ତାଙ୍କର ଏ ମୁଁ ଏଠି ସବୁ କରୁଛି ଜାଣିଛୁ ନା ମୁଁ ଲଗେଇ ମାନେ ଗଛ ଶୀଘ୍ର ବଡ଼ ହେଇଯିବ ମୁଁ ଲଗାଉନି ହଁ ନା ମା ହଁ ଦେଖିଲା ତମେ ସବୁ କିସ କରିଥା ହେଲ କାମ କରିଥା ହେଲ ନା କାମ କର ସେନା ମାନେ ଏଠି ରଜମାନଙ୍କୁ କହୁଛନ୍ତି କାମ କରୁନ ଆଉ କିସ ତ ଚାଲନ୍ତୁ ମାରେ ତାର ଏଠି ଲଗେଇ ସାରନ୍ତୁ ସାରୁ ଗଛ ଆଉ ଫ୍ରେଣ୍ଡ ଦେଖିବାଟି ଅଲରେଡ଼ି ଗାଧେଇକି ରେଡ଼ି ହେଇସାରିଲେଣି ଆକ୍ଚୁଆଲି ଏବେ ଯିବ ଆମ ମନ୍ଦିର ଆଉ ଦେଖ ସେତେ ଗୁଣ ତାଙ୍କର ସଜବାଜ ସରି ନାହିଁ ଗୋଟେ ଲାଗିଛି ଗୋଟେ ଲାଗିନି ଚାଲୁନ ଲେଟ୍ ହେଲାଣି ମାନେ ବିଲି କରି ମତେ ସେତେ ମୁଁ କହୁଛି ଗାଧା ଗାଧା ଦେଖିଲେ ନିଜେ ବାହାରି ନାହିଁ ଆସ କିଛି ଜାଣିନାହାନ୍ତି ଜଣକ ନିଜେ ଲେଟ୍ କରିଦେଇକି କହୁଛନ୍ତି ଆସ ଲଗେଇ ଦଉନ ହଁ ମୋତେ ଝିଅ ଖାଲି ଗଲି ଆଉ ଚାଲ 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 ନା ଭଗବାନ ଥିବେନି ସେ ଛାଡି ପଳେଇଥିବେ ମନ୍ଦିର ସକାଳ ପୁରା ବାହାରୁଛନ୍ତି ଦିନ 9 ହେଇଗଲାଣି ଆଉ ଫ୍ରେଣ୍ଡ ଦେଖିପାରୁଛେ ଫାଇନାଲ୍ ଆସି ପହଞ୍ଚିଲୁ ମନ୍ଦିର ଭାଉଜ ତମେ ଆଗୁତୁରା ପଳେଇଲେଣି ଯାଅ ଯାଅ ଯାଅ
ଉଫ୍ ତା ନିଦ ଭାଙ୍ଗି ନାହିଁ, ତା ନିଦ ଭାଙ୍ଗି ନାହିଁ, ସେ କୁଣ୍ଢେଇଛି, ସେ କୁଣ୍ଢେଇ ଧରିଛି ତମେ ନା ତା ଭଳିଆ ପଇସା ଛାଡ଼େନି ଆମ ମା କହୁଥିଲା କି ଆମ ଜୀବନ ଚୁଲି କତିକି ଆସିବିନି, ମୋ ଦିଦିଟା ବୋଉ ଆସିଛନ୍ତି, ଆଉ ଦେଖ ପୁଣି ମୋ ମା ଆସି ବସି ଚୁଲି କତିର ଆସି ମୋ ମାର ଆଉ ଚୁଲିର ପୁରା ନିବିଡ ସମ୍ପର୍କ ଜାଣିଲ ନା, ମୋ ମା ଚୁଲି ଭୁଲି ପାରିନି କି ଚୁଲି ମୋ ମା ଭୁଲି ପାରିନି, ଯେହେତୁ ମା ଚୁଲି ତିଆରି କରୁ ନାହିଁ ଉଠା ଚୁଲିରେ ରନ୍ଧାରନ୍ଧି ହେଉଛି, ତ ଉଠା ଚୁଲି କହୁଛି ତୁ କେଉଁଠି ଯିବୁ, ମୋ ସେ ଚୁଲି କତିକି ଆସିବୁ, ତୁ ଚୁଲି କରିଦେ ଦେଖିବୁ ତ ଆଉ ଚୁଲି କତିକି ଆସିବୁନି, ହଁ ଚୁଲି ଖାଞ୍ଚି କରିବି ଭାଙ୍ଗିଗଲାନି, ହଁ ସେ ଚୁଲିଟା ତୁ ମନ ଦେଇ କରିଥିଲୁ ନି ଏତେ ଭାଙ୍ଗିଗଲା, ହଁ ସେଇଟା ଚୁଲିଟା ଭାଙ୍ଗିଗଲା, ଆଉ ଦେଖ ମା ଆଉ ତା ଭାଜୁଛି ମାଛ, ଆକ୍ଚୁଆଲି ଭାଇ ନେଇକି ଆସିଲା ସମୁଦ୍ରରୁ ସବୁ ଛାଡ଼ିଦେବେ କିନ୍ତୁ ମାଛ କେବେ ଛାଡ଼ିବେ, ଆଉ ମାଛ ନହେଲେ ଭାତ ଯିବନି ପା, ଆଉ ଦେଖ ବାବା ଖାଲି ଦେଖୁଛନ୍ତି ମା କେର କାମ କରୁଛି, ବାବା ତାଙ୍କ ହାତ ମାରୁନାହାନ୍ତି ଫିରି ବସିକି ଖାଲି ଗୋଡ଼ ହାତ ମେଲଉଛନ୍ତି, ଦେଖ ଟିକେ ହବ ନା କହିତ କହିଲେ ଗୋଡ଼ ମେଲଉଛନ୍ତି, ଗୋଡ଼ ଉପରେ ହାତ ପକେଇ ବସୁଛନ୍ତି ଶୁଣିବା, ହଁ ମୋ ମା ଭାଗ୍ୟର କୁଆ ମୁଦେଇଛି, ଆଉ ଫ୍ରେଣ୍ଡ ଜାଣିଥିବେ ଆଜି ହେଉଛି ଚୈତ୍ର ପୂର୍ଣ୍ଣିମା, ତ ସେଥିପାଇଁ ସକାଳୁ ଉଠିକି ଜେଜେମା ହଳଦୀ ମାରିକି ଗାଧେଇ ସାରିକି, ଆଉ ଦେଖ ଓଛା ବସି ଯାଇଛନ୍ତି ପୁରୀ ଛାଣିବାରେ, ଆମ ବବୁଲି ଦେଖ ଏପଟ ବେଲେଇ ଦେଉଛନ୍ତି, ବବୁଲି ଆମ ଘରର ହେଲ୍ପର, ଯାହା କିଛି ହେନେ ସେ ଟିକେ ଆସି ଜେଜେମା ଟିକେ ହେଲ୍ପ କରେ, ବବୁଲି ହେଲା ନା କିସ ତୁ ବେଲୁଛୁ, ହଁ ଆ ଦେଖ ଖାଲି କେତିକି ଦେଖ ଖାଲି ବେଲା ହେଇ ଦେଖ ପୁରୀ, ଜେଜେମା ଆଉ ଜଲ୍ଦି ଜଲ୍ଦି କର ଖାଇବା ଭୋକ ହେଲାଣି, ପୁରୀ ଜେରେ ମୋ ଜେଜେମା ବି ଜେରେ ଦେଇଛି ନା ପୁରା ଗୋଲ ଗୋଲ, ଛାଡ଼ିନି ସେ ଦିନରୁ ଦେଖିଆ ଦାଗ ରହିଗଲା ପୁରା ଦାଗ ଅଧା କରିବା କରିବା ଜଲ୍ଦି କରିବା ଜେଜେମା, ହଁ ପରା ଏ ସିଏ କର୍ତ୍ତା କର୍ତ୍ତା ଅଧେ ଭାବିଲା ଖାଇଦେବ ଜେଜେମା ସବୁ ଖାଇଦବ ଥିବ ଲାଷ୍ଟକୁ ଜାଣିଲୁ ନା ସବୁ ଖାଇଦେଲାଣି ଅନେଇ ଥା, ମୁଁ ଖାଇବିନି ତୁ ଖା ତୋ ପେଟକୁ ପୋଳେଇବନି ତୁ ଖା, ହଁ ତୁ କର କର କାକି ସେ ତମେ ସେ ଥାଳୁଗୁଡ଼ି ପତ୍ର ଧରିଲେଣି ଆଜି, ହଁ ଜେଜା ଦେଲା ନାଣି ନା ତମେ ଆଣିଥିଲ, ସେ ଫୁଙ୍କି ଦବ ସେ ଦବନି କେତେବେଳେ ମନକୁ ଆଇଲା ଦବ ନହେଲେ ନାହିଁ, ଆକୁ ଖାଲି ସୋରିଷ ତାପରେ ବାଦାମ ମଞ୍ଜି ଯାହାକି କାଜୁ ବସ ପକେଇ ଦେଇକି ତ ବାଟିଦବା ଆଉ ତା ମାମୁର, ଆକ୍ଚୁଆଲି ସତ କଥା ଆମ ଜାଗା ଗୋଟେ ଏମିତି ସବୁ ରେଟ୍ ଜିନିଷ ପାଇବା ଦେଖ ଲୋକ ଥାଳୁଗୁଡ଼ି ପତ୍ର ଦେଖିଦେବା ନାହାନ୍ତି, ଆମର ଏଠି ଫୁଙ୍କା ହେଉଛି ଜିନିଷ କାଜୁ ବାଦାମ ତ କିଣିତେ ପଡ଼ୁନି, ଆଉ ଏପଟରେ ଦେଖିବାର ତେ ଭାଉଜ ଆମର ସେ ଲାଗିଯାଇଛନ୍ତି ଟିଭି ଫିଭି ବୁଝିବାରେ, ହଁ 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 କିସ ଏ ପୁଚି ସେ ଟିଭି ଏଠି ପଟେ ତମେ ସେଠି ପଟେ ବୋନେ, ହଁ ଆଖି କ'ଣ ହେଇଗଲା ଏ ସେ ସାଇଡ଼୍ଟା ବୁଝିଦେନି, ହଁ ସେ ସାଇଡ଼୍ଟା ଭିତରେ ରହିଛି ନା ଅବସ୍ଥା ନାହିଁ, ହଁ ହଁ ଆରେ ଏଟା କ'ଣ ହେଲା ଆରେ ଏଇଟା କ'ଣ ହେଲା ଏ ମାଲୁ ଦେଖ କଣ ହେଲା ଲୋ ଏମିତି କଣ ହଉଛି, ହଁ ହଁ ଆରେ ଏଟା କଣ ହେଲା ହଁ ଏ କଣ ହେଲା ଏଟା ମାଲୁ ଦେଖ କଣ ହଉଛି ଦେଖନି ପୁଛତେ ପୁଛତେ କଣ ହେଲା ଦେଖନି କିସ ଭିତରେ ହାତ ପୁରୀ ସଫା କରିଲେ ଦେଇକି ହେଇଗଲା
पड़ेला पण डिस्प्ले पड़ेला पण वा हैं केते दूर चा पुसलो की तू पुरा ना अठी हैं से केते दूर चा पिन धीरे पुरा में एमदी पोटी के तिमला ने नोजी तो हम बुझला खराब हैला पण टीवीटा ओ परी ना हां एटा खराब हे जबा डिस्प्ले पड़ेला ओ रोजी रे बाजी ना ऊपर चाप दे लगा अभी बाकी बिछुई से लगत सही दे था किसे लगा ये इडा बजे चापी जो धो जोर है डिस्प्ले ऊपर तक चापी ऊपर तक चापी नहीं मुंह धीरे धीरे सही हाथ करेंगे कुछ ले सही सही दूर होई थई थई थो किन किन बजे मो बाजी तो भीतर डिस्प्ले चापी फाटी होला भीतर के फाटियो ना अरे एक ही कोन नहीं एक ही पड़ी अरे जे हम जे डिस्प्ले डा होती हो मारे स्पार्किंग हो जाए भीतर बोलते हो किसको करला जाने भी करंगा जे गला 40 टका गला पीछे कर नहीं ई देखले हाथ में तो कोई नहीं देना मैं बुझवानी एटी को आउछ ने हम सब तेरे मन में एक रह देना और एक रह दे छाड़ गल नष्ट तो हेला नहीं आ किसो कोई किसो भाग गला आ किसो हो किसो मतलब हां भाग गई ये बोले भरते अच्छा डिस्प्ले टा माने लाइट आ सवारी ना फाटी हो जे डिस्प्ले ये ले के भी ले तो टीवी टा खोलने देखिया हो जे ना हो ना टीवी 40 जीबरा टीवी खुला थिला डिस्प्ले भीतर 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 फाटी जे भीतर से किछ बजे नै अरे से फाटी जे कन डिस्प्ले हो देसा पिक्चर आसु नै मुझे हाथ मारने छाड़ा हो जा हवा त हेलानी नष्ट हेला अरे से पूरा हाथ मार रहा जे त गुटे आरो बाजी सब फाटी होला हो पूरा खराब बंद भांगी किसो चल छाड़ नष्ट फाटी गला डिस्प्ले टा पड़ेला हे अंधार हेला बंद हेला खराब हेला टीवी हो छाड़ो छाड़ो जा बात है पड़े आसो चलो भगवान मोन से सुई जुड़े सब स्क्रीन है जो ए लाइट आउ जे हे हे पड़े हो हां तिन के हो जे खराब हेला टीवी सुई किछ नहीं है तारा स्क्रीन जोना पड़े फोन में फिंगर प्रिंट स्क्रीन मोबाइल से ना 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 रिमोट को मारी ठीक है जानी जानी